ଶ୍ରୀଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂରତି ଏବଂ ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ସେ ସମୟରେ ବରଗଣ୍ଡିସ୍ଥିତ ମାଉସୀ ମା ମନ୍ଦିର ନିକଟରେ ଅଟକି ଯିବ ତିନି ରଥ। ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇବେ କାଳିଆ ଶାନ୍ତ ଏବଂ ଚତୁର୍ଦ୍ଧା ମୂରତି ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଇ ପୁଣି ଆଗକୁ ବଢ଼ିବ ରଥ। ଆଲୋଚନା କରିବା ପୋଡ଼ପିଠା ପ୍ରସ୍ତୁତ ଚାଲିଛି ଏବେ କାଳିଆ ସାଆନ୍ତଙ୍କ ପାଇଁ ମାଉସୀ ମା ମନ୍ଦିରର ପୂଜକ ଆମ ସହିତ ଅଛନ୍ତି। ପୋଡ଼ପିଠା ପ୍ରସ୍ତୁତି ଏବଂ ପୋଡ଼ପିଠାର କ'ଣ ରହିଛି କିମ୍ବଦନ୍ତୀ ଏ ବିଷୟରେ ଆମେ ଜାଣିବା। ମାଉସୀ ମା ମନ୍ଦିରର ପୂଜକ ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜ୍ଞା, ପୋଡ଼ପିଠା କାଳିଆ ସାଆନ୍ତଙ୍କୁ ଭାରି ଭଲ ଲାଗେ, ସୁଆଦିଆ ପୋଡ଼ପିଠା ମାଉସୀ ମାଙ୍କ ଠାରୁ ଖାଇବା ଗୋଟେ ନିଆରା ପରମ୍ପରା। ଇଏ ମଧ୍ୟ ଯେତେବେଳେ ଆସନ୍ତାକାଲି ବାହୁଡ଼ିବେ ଚତୁର୍ଦ୍ଧା ମୂରତି ଏ ସମୟରେ ମାଉସୀ ମା ନିକଟରେ ତିନି ରଥ ଅଟକି ଯିବ। ପ୍ରଥମେ ଠାକୁର ବଳଭଦ୍ରଙ୍କ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ରଥ, ତାପରେ ପଛରେ ଆସୁଥିବେ କାଳିଆ ଶାନ୍ତ। ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଇବା, ଇଏ ପ୍ରସ୍ତୁତି କେତେ ଦିନର ଏବଂ ପ୍ରସ୍ତୁତି କେମିତି ପୋଡ଼ପିଠା ହୋଇଥାଏ ଏବଂ ମାଙ୍କର ସହିତ ମା ଯେଉଁ ହାତ ତିଆରି କରିଥିବା ପୋଡ଼ପିଠାଟି ଇଏ ପରମ୍ପରା କିମ୍ବଦନ୍ତୀ ଏହାର କ'ଣ ବର୍ଣ୍ଣନା ରହୁଛି? ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ମାଲିକ, ପ୍ରତିଟି ଓଡ଼ିଆର ମୁରବୀ, ପ୍ରତିଟି ହିନ୍ଦୁଙ୍କର ହୃଦୟର ସ୍ପନ୍ଦନ। ମହାପ୍ରଭୁ ଆମର ଭୋଜନ ପ୍ରିୟ ଠାକୁର, ସମସ୍ତେ ଜାଣିଛନ୍ତି କେତେ ଯେ ଭୋଜନ ମହାପ୍ରଭୁଙ୍କ ପାଇଁ ସବୁଦିନ ଖଞ୍ଜା, 56 ପଉଟି ଭୋଗ ଖଞ୍ଜା। ମହାପ୍ରଭୁ ଆଭୂଷଣ ପ୍ରିୟ, ମହାପ୍ରଭୁ ସୁବର୍ଣ୍ଣର ଆଭୂଷଣ ଲଗେଇ ସୁବର୍ଣ୍ଣ ବେଶ ଦିଅନ୍ତି, ସୁନା ବେଶ ଦିଅନ୍ତି। ମହାପ୍ରଭୁ ପୋଷାକ ପ୍ରିୟ, ବିଭିନ୍ନ ରେଶମୀ ସୂତାର ପାଟ ନ ପିନ୍ଧିଲେ, ଖଣ୍ଡୁଆ ପାଟ ନ ପିନ୍ଧିଲେ ମହାପ୍ରଭୁଙ୍କୁ ପୁରା ନିଦ ଆସେନି। ତେଣୁ ମହାପ୍ରଭୁ ଆଭୂଷଣ ପ୍ରିୟ, ପାଟ ଲୁଗାର ପ୍ରିୟ, ଭୋଜନ ପ୍ରିୟ। ଏଇ ଭୋଜନ ପ୍ରିୟ ଠାକୁର ଜଗତର ନାଥ ଜଗନ୍ନାଥ ବିଶ୍ୱରେ ଅଲଗା, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, କେବଳ ମନୁଷ୍ୟ ନୁହେଁ, ସାମାନ୍ୟରୁ ସାମାନ୍ୟତମ ଜୀବ କୀଟ ସେମାନଙ୍କର କଥା ମଧ୍ୟ ମହାପ୍ରଭୁ ବୁଝନ୍ତି। ତାଙ୍କର ଦୈନନ୍ଦିନର ଭୋଜନର ବ୍ୟବସ୍ଥା ମଧ୍ୟ ମହାପ୍ରଭୁ କରିଛନ୍ତି। ତେଣୁ ସେଇ ମହାପ୍ରଭୁ ଜଗତନାଥ ଜଗନ୍ନାଥ ପତିତ ପାବନ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜେ ରତ୍ନ ସିଂହାସନ ତ୍ୟାଗ କରି ରଥାରୂଢ଼ ହୋଇ ନବଦିନାତ୍ମକ ଯାତ୍ରାରେ ବାହୁଡ଼ା ନବଦିନାତ୍ମକ ଯାତ୍ରାରେ ଆଡ଼ପ ମଣ୍ଡପ ଯାତ୍ରା କରନ୍ତି। ପୁଣି ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ନ୍ତି ନିଜର ଜନ୍ମବେଦୀ ଛାଡ଼ି କର୍ମବେଦୀକୁ। ତେଣୁ ଏଇ ଯେଉଁ ଜନ୍ମବେଦୀରୁ କର୍ମବେଦୀର ଏଇ ଯେଉଁ ରାସ୍ତାରେ ପଡ଼େ ମା ମାଉସୀ ମା ଜଗତ ଜନନୀ କରୁଣାମୟ ଦୟାମୟ ଶ୍ରୀକ୍ଷେତ୍ର ଶୋଷଣ କା ଶ୍ରୀକ୍ଷେତ୍ରର ପ୍ରଳୟ ସୋ ବାରି ଶୋଷଣ କାରିଣୀ ସୁରକ୍ଷାଦାୟିନୀ କରୁଣାମୟୀ ମା ମା ଅର୍ଦ୍ଧାସିନୀ ମା ମାଉସୀ ଆନନ୍ଦରେ ଅଟକି ଯାଆନ୍ତି ମହାପ୍ରଭୁ। କାହିଁକିନା ମହାପ୍ରଭୁଙ୍କର 56 ପଉଟି ବ୍ୟଞ୍ଜନ ମଧ୍ୟରେ ବରଷକୁ ଥରେ ଲୋଭ ଥାଏ ମାଉସୀର ପୋଡ଼ପିଠାରେ। ମହାପ୍ରଭୁ ଗଲାବେଳେ କହିକି ଯାଇଥାନ୍ତି, ମା ଆସିଲା ବେଳକୁ ତୋ ହାତ ପୋଡ଼ପିଠାଟା ଭାରି ସୁଆଦିଆ, ମୋତେ ଭାରି ଭଲ ଲାଗେ, ଟିକିଏ ପୋଡ଼ପିଠା ରଖିଥିବୁ। ଉତ୍କଳୀୟ ପରମ୍ପରାରେ ଆମ ଘରେ ଘରେ ପିଠାର ପ୍ରସ୍ତୁତି ଏକ ନିଆରା, ଏବଂ ଆମର ସମସ୍ତଙ୍କର ପର୍ବ ପର୍ବର ପାଳନର ଆମର ମୁଖ୍ୟ ହେଉଛି ପିଠା। ବିଭିନ୍ନ ରଜରେ ଆମେ ପୋଡ଼ପିଠା କରିଥାଉ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପିଠାପଣା ହେଉଛି ଆମର ଉତ୍କଳୀୟ ପରମ୍ପରା ବା ହିନ୍ଦୁ ସମାଜର ଗୋଟେ ମୁଖ୍ୟ ପର୍ବର ଗୋଟେ ମୁଖ୍ୟ ସ୍ୱାଦିଷ୍ଟ ବ୍ୟଞ୍ଜନ। ତେଣୁ ମହାପ୍ରଭୁ ମଧ୍ୟ ମାଆକୁ କହିକି ଯାଇଛନ୍ତି, ମା ଆଇଲା ବେଳକୁ ପୋଡ଼ପିଠା ଟିକିଏ ଖାଇବି। ମା ଜଗଜନନୀ କରୁଣାମୟୀ ମା କହନ୍ତି, ଆରେ କାଳିଆ ତୁ ତ 56 ପଉଟିର ମାଲିକ, ତତେ ବା ମୁଁ କ'ଣ ପୋଡ଼ପିଠା ଦେବି। ମହାପ୍ରଭୁ କହନ୍ତି, ନାଇଁ ଲୋ ମା, ମୋତେ ପୋଡ଼ପିଠାଟା ତୋ ହାତ ରନ୍ଧା ପୋଡ଼ପିଠା ଭାରି ଭଲ ଲାଗେ, ମୁଁ ଯେତେ ବ୍ୟଞ୍ଜନ ଖାଇଲେ ମଧ୍ୟ ତୋ ମା ହାତ ରନ୍ଧାର ସ୍ୱାଦ ଅଲଗା, ସ୍ୱାଦିଷ୍ଟ ସିଏ। ତେଣୁ ଏଇ ପରମ୍ପରାରେ ମହାପ୍ରଭୁ ପୋଡ଼ପିଠା ଖାଆନ୍ତି ମାଉସୀ ମା ମନ୍ଦିରରେ, ନା ତା'ର ପୋଡ଼ପିଠା କିନ୍ତୁ ପୋଡ଼ା ଯାଇନାହିଁ ଆଜ୍ଞା, ତାକୁ ସିଝାଯାଏ। ଅଟା ଛେନା ଚିନି ଘିଅ ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟକୁ ସମିଶ୍ରଣ କରି ତାକୁ 7-8 ଘଣ୍ଟା ସିଝାଯାଏ ପାଣିରେ ଉତ୍ତାପ। ଯେଉଁ ଷ୍ଟିମ୍ କେକ୍ ଆଜି ଆମେ ସବୁ ଘରେ ଘରେ କରୁଛେ, ଷ୍ଟିମ୍ ଯେଉଁ କରୁଛେ, ବାମ୍ଫରେ ସିଝାଯାଏ, ତାକୁ ପୁଣି କଟାଯାଏ, ପୁଣି ଭଲ ଘିଅରେ ଛଣାଯାଏ। ତେଣୁ ଇଏ ଗୋଟେ ନିଆରା ପ୍ରସ୍ତୁତି ପ୍ରଣାଳୀ, ଇଏ ଗୋଟେ ଭିନ୍ନ ଧରଣର ପ୍ରସାଦ ଯାହାକୁ ବରଷକୁ ଥରଟିଏ ମିଳେ। ଏବଂ ଏଇ ଯେଉଁ ପ୍ରସାଦ ଯେତେବେଳେ ମହାପ୍ରଭୁଙ୍କୁ ସମର୍ପଣ ହୋଇଯାଏ, ସେତେବେଳେ ଏହା ଭିତରେ କୌଣସି ଏକ ଅଜଣା ବାସ୍ନା ମହ ଆସିକି ସଂଯୁକ୍ତ ହୋଇଯାଏ, ମହକି ଯାଏ ଚତୁର୍ଦ୍ଦିଗ, ମହକି ଯାଏ ସବୁ ଭକ୍ତମାନଙ୍କର ମନ, ମହକି ଉଠେ ଏହି ପରିବେଶ, ଏବଂ ସେ ଭକ୍ତମାନେ ତାକୁ ଟିକିଏ କଣିକା ଟିକିଏ ପାଇବା ପାଇଁ ଯେଉଁ ଉତ୍କଣ୍ଠା, ଯେଉଁ ଆବେଗ, ଯେଉଁ ବ୍ୟାକୁଳତା ଦେଖାନ୍ତି, ତାହା ହେଉଛି ମହାପ୍ରଭୁଙ୍କର ଭକ୍ତ ଓ ଭଗବାନର ମିଳନ। ତେଣୁ ଏଇ ଯେଉଁ ପୋଡ଼ପିଠା ରହିଛି, ଏହାକୁ ପାରମ୍ପରିକ ଭାବେ ହେରା ପଞ୍ଚମୀର କାର୍ଯ୍ୟ ଆରମ୍ଭ କରାଯାଏ, ଚୁଲି ଲାଗିଥାଏ। ଯେହେତୁ
ବଡ଼ ପିଠାଟେ ରହଣି ଭୋଗ ପ୍ରାୟ ସାତ ଆଠ ଦିନ ମଧ୍ୟ କୌଣସି ଆର ନଷ୍ଟ ହୋଇନାହିଁ ମହାପ୍ରଭୁଙ୍କର ଦିବ୍ୟ ଲୀଳାର। ଯେହେତୁ ବର୍ଷକ ଥରେ ମହାପ୍ରଭୁ ଏହାକୁ ସମର୍ପଣ କରାଯାଏ ମହାପ୍ରଭୁଙ୍କୁ, ବୋଧ ହୁଏ ସେଇଥିପାଇଁ ମାସେ କାଳ ମଧ୍ୟ ଭୋଗଟି ସେମ୍ ସତେଜ ରହିଥାଏ। ତେଣୁ ଏହା ମଧ୍ୟ ତାଙ୍କର ସେ ଅଲୌକିକ ଲୀଳା। ତେଣୁ ମହାପ୍ରଭୁଙ୍କୁ ଏ ଭୋଗଟିଏ ସମର୍ପଣ କରି ଏ ଜୀବନ ଧନ୍ୟ ହୋଇଛି, ଏ ଅଧମ ଧନ୍ୟ ହୋଇଛି, ଏ ଜୀବନ ସୌଭାଗ୍ୟବାନ ହୋଇଛି। ମହାପ୍ରଭୁ ସଦାସର୍ବଦା ତୁମର ଏଇ ସେବା ଟିକେ ଦେଇଥାଅ, ତୁମ ସେବାରେ ମଣିଷ ଜୀବନ ଧନ୍ୟ ହେଉ। ଏତିକି କହିବି ମହାପ୍ରଭୁ ଜଗତନ୍ନାଥ ଜଗନ୍ନାଥ ମଣିମା ଏ ସମସ୍ତ ଜନସମାଜକୁ ସୁସ୍ଥତା ସହ ଭଲରେ ରଖନ୍ତୁ, କୋଭିଡ଼ର ଭୟାବହତା ଦୂର ହୋଇଯାଉ ଏବଂ ସମସ୍ତ ବିଶ୍ୱ ଜଗନ୍ନାଥମୟ ହେଉ, ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମାଉସୀ ମା ମନ୍ଦିରର ପୂଜକଙ୍କର। କେଉଁଠି ନା କେଉଁଠି ଯେତେବେଳେ ପୋଡ଼ପିଠା ପ୍ରସ୍ତୁତ ଚାଲିଛି, ଆଉ ଗୋଟିଏ ଦିନର ଅପେକ୍ଷା, ଯେତେବେଳେ କାଳିଆ ଶାନ୍ତ ରଥାଉଡ଼ ଅବସ୍ଥାରେ ଶ୍ରୀମନ୍ଦିରକୁ ଅଭିମୁଖେ ବାହୁଡ଼ିବେ, ସେଥିଠାରେ ମଧ୍ୟ ମାଉସୀ ମା ମନ୍ଦିର ନିକଟରେ ତିନି ରଥ ଅଟକି ଯିବ ଏବଂ ଚତୁର୍ଦ୍ଧା ମୂର୍ତ୍ତି ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଇବେ, ସ୍ୱାଦିଷ୍ଟ ବ୍ୟଞ୍ଜନ ପୋଡ଼ପିଠା ଖାଇବା ପାଇଁ ଅଟକିବ ରଥ। ଆଜ୍ଞା, ଆଉ ଗୋଟିଏ କଥା, ଆମେ ମାଉସୀ ମାଙ୍କର ଯଦି ଦେଖିବା ମଧ୍ୟ ମାଉସୀ ମାଙ୍କର ଯେଉଁ ମୁଖ, କେଉଁଠି ନା କେଉଁଠି ଦେବୀ ସୁଭଦ୍ରାଙ୍କ ମୁଖ ସହିତ ଗୋଟିଏ ମିଶିଯାଉଥିବାର ମଧ୍ୟ ଦୃଶ୍ୟ ଆମେ ଦେଖୁଛେ। ଇଏ କେମିତିକା ଭାବନା, ଇଏ କେମିତିକା ଠାକୁର, ଯେମିତି ମା ଦେବୀ ସୁଭଦ୍ରାଙ୍କୁ ଯେମିତି ଦେଖିବା ସମାନ ଭାବରେ ଅନୁରୂପ ଯେମିତି ରୂପ ମଧ୍ୟ ମାଉସୀଙ୍କର, ଇଏ ରୂପ କେମିତି? ମା ମାଉସୀ ମା ଏବଂ ଜଗନ୍ନାଥ ହେଉଛନ୍ତି ମା ପୁଅର ସମ୍ପର୍କ, ମା ସୁଭଦ୍ରା ହେଉଛନ୍ତି ସମ୍ପର୍କରେ ଝିଆରୀ ବା ଝିଅ। ମହାପ୍ରଭୁଙ୍କ ସଙ୍ଗେ ମା ଯୁଗେ ଯୁଗେରେ ଅଛନ୍ତି। ଆପଣ ତ୍ରେତୟରେ ଯାଆନ୍ତୁ, ଦ୍ୱାପରରେ ଯାଆନ୍ତୁ, ତ୍ରେତୟର ଶ୍ରୀରାମଚନ୍ଦ୍ର ଅବତାରରେ ମହାପ୍ରଭୁଙ୍କ ସାଙ୍ଗରେ ମା କୈକେୟୀ ରୂପେ ଥିଲେ। କୈକେୟୀ ଇତିହାସରେ କଳଙ୍କିନୀ ଅଟନ୍ତି, କିନ୍ତୁ ପ୍ରକୃତରେ ଏହା ଥିଲା ମହାପ୍ରଭୁଙ୍କ ନିର୍ଦ୍ଦେଶ, ଶ୍ରୀରାମଚନ୍ଦ୍ରଙ୍କ ନିର୍ଦ୍ଦେଶ ଥିଲା। ପରେ ପରେ ଦ୍ୱାପର ଯୁଗରେ ମହାପ୍ରଭୁଙ୍କ ସାଙ୍ଗରେ ମା ଯଶୋଦା ରୂପେ ଥିଲେ। ଜନ୍ମଦାତ୍ରୀ ନ ହୋଇ ମଧ୍ୟ ବାତ୍ସଲ୍ୟ ମମତାରେ ମାଆଠାରୁ ଅଧିକ ସ୍ନେହ ପ୍ରଦାନ କରିଥିଲେ। ପୁଣି କଳିଯୁଗରେ ମହାପ୍ରଭୁ ଅବତାର ନେଇନାହାନ୍ତି, ଅବତାରୀ ଦାରୁ ଭୂତ ମୁରାରି ନିରାକାର ନିରମ୍ବ ନିୟମ୍ବୁ ସ୍ୱୟମ୍ଭୁ। ଏହି ଯୁଗରେ ମଧ୍ୟ ମହାପ୍ରଭୁଙ୍କ ସାଙ୍ଗରେ ମା ଅଛନ୍ତି। ତେଣୁ ଯେବେଠୁ ଜଗନ୍ନାଥ ଅଛନ୍ତି ସେବେଠୁ ମା ମାଉସୀ ମା ଅଛନ୍ତି। ତେଣୁ ମହାପ୍ରଭୁ ଜଗତନ୍ନାଥ ଜଗନ୍ନାଥ ଯେହେତୁ ଯଜ୍ଞରୁ ଉଭା ହେଇଥିଲେ, ଯଜ୍ଞରୁ ଜନ୍ମ ନେଇଥିଲେ, ତେଣୁ ତାଙ୍କର ମା ସ୍ୱାହା ଅଟନ୍ତି, ପୁରୁଣାରେ ବର୍ଣ୍ଣିତ ଅଛି ତାଙ୍କର ମାଆଙ୍କୁ ସ୍ୱାହା କୁହାଯାଏ। ଯଜ୍ଞରୁ ସେ ସ୍ୱୟମ୍ଭୁ ନିଜେ ଜନ୍ମଗ୍ରହଣ କରିଥିଲେ। ତେଣୁ ସ୍ୱାହାଙ୍କର ଭଉଣୀ ହେଉଛନ୍ତି ଶକ୍ତି ଏବଂ ଶକ୍ତି ହେଉଛନ୍ତି ମା ମାଉସୀ ମା। ତେଣୁ ସେ ସମ୍ପର୍କରେ ମହାପ୍ରଭୁଙ୍କର ମାଉସୀ ଏବଂ ଯୁଗ ଯୁଗରେ ଯେଉଁ ଅଛି ପରମ୍ପରା ସେ ଅନୁଯାୟୀ ମଧ୍ୟ ମା। ତେଣୁ ଇଏ ହେଉଛି ମା ଏବଂ ମାଉସୀ। ତେଣୁ ଏଇ ଯେଉଁ ମା ମାଉସୀର ସମ୍ପର୍କ ରହିଛି, ତେଣୁ କିଏ ଶ୍ରେୟଙ୍ଗ କରିଛି, କିଏ ତାକୁ କରିଛି, ସେ ନିଜେ ସବୁ ନିଜକୁ ଗଢ଼ିଛନ୍ତି। ତେଣୁ ଯେମିତି ସୁଭଦ୍ରାଙ୍କ ମୁଖ ସ୍ୱରୂପ ରହିଛି, ସେମିତି ମୁଖ ସ୍ୱରୂପ ରହିଛି ମା ମାଉସୀ ମାଙ୍କର। କାରଣ ଆପଣ ଦେଖନ୍ତୁ, ଗୋଟେ ପରିବାରରେ ଦୁଇ ଭଉଣୀଙ୍କର ମୁହଁ ସମାନ ଲାଗେ, ମା ଝିଅଙ୍କର ସମାନ୍ତରଳତା ଥାଏ। ତ ଠିକ୍ ସେଇ ମର୍ମରେ ବା ସେଇ ଲୟରେ ବା ସେଇ ପରମ୍ପରାରେ ମହାପ୍ରଭୁଙ୍କ ସହିତ ମାଙ୍କର, ମା ସୁଭଦ୍ରାଙ୍କର ମୁହଁ ଯେପରି, ମା ମାଉସୀଙ୍କ ମୁହଁ ସେପରି। କିଛି ଲୋକ କହନ୍ତି ମା ସୁଭଦ୍ରା କି, ଏମିତି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଏ, କିନ୍ତୁ ନା, ମା ସୁଭଦ୍ରା ଯେଉଁ ଶ୍ରୀଅଙ୍ଗ, ଯେଉଁ ଶ୍ରୀମୁଖ, ସେଇ ଶ୍ରୀଅଙ୍ଗ ସେଇ ଶ୍ରୀମୁଖ ହେଉଛନ୍ତି ମା ମାଉସୀ ମାଙ୍କର। ତେଣୁ ଏହା ହେଉଛି ଗୋଟେ ପରିବାରବାଦ ବା ଏକତ୍ରିତ ହେବାର ଯେଉଁ ଲକ୍ଷ୍ୟ, ସେଇ ହେଉଛି ମହାପ୍ରଭୁଙ୍କର ପରିବାର, ଏକ ପରିବାରର ଇଏ ହେଉଛି ଦିଗ୍ଦର୍ଶନ। ନିଶ୍ଚିତ ଭାବ, ରତ୍ନବେଦୀ ଛାଡ଼ି ଜନ୍ମବେଦୀ ବାହୁଡ଼ିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ନବଦିନାତ୍ମକ ଯାତ୍ରା ପରେ ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି ଅର୍ଥାତ୍ ଶ୍ରୀଜୀଉ। ତେବେ ଏହି ସମୟରେ ମାଉସୀ ମା ନିକଟରେ ଅଟକିବ ତିନି ରଥ ଏବଂ ମାଉସୀ ମାଙ୍କର ହାତ ରନ୍ଧା ପୋଡ଼ପିଠା ଖାଇବେ କାଳିଆ ଶାନ୍ତ। ଏଥିପାଇଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ଅପେକ୍ଷା ମହାପ୍ରଭୁଙ୍କୁ। ମହାପ୍ରଭୁ ଆସିବା ପରେ ମହାପ୍ରଭୁଙ୍କ ନିକଟରେ ଏହି ପ୍ରସାଦ ଲାଗି ହେବ ଏବଂ ମହାପ୍ରଭୁ ଏହି ମାଉସୀ ମାଙ୍କ ପୋଡ଼ପିଠା ଖାଇ ସନ୍ତୁଷ୍ଟ ହେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।